ଯେହେତୁ ଅଗ୍ରପୂଜ୍ୟ ରହିଛନ୍ତି ଗଜାନନ, ତାଙ୍କୁ ଆଜି ସର୍ବାଗ୍ରେ ପୂଜା କରାଯାଉଛି। ଆପଣ ଦେଖିବେ ଯେ ଗୋଟିଏ ପଟେ ଯେ ଗଜାନନଙ୍କର ପୂଜା ରହିଛି। ଆମେ ଯେଉଁଠି ଅଛୁ, ଇଏ ହେଉଛି ଭାଣ୍ଡି ଛକରୁ ମୋତିଗଞ୍ଜ ରାସ୍ତା। ଏ ମୋତିଗଞ୍ଜ ରାସ୍ତାରେ ସେଣ୍ଟ କନଭେଣ୍ଟ ସ୍କୁଲ ଛକରେ ଆପଣ ଦେଖିବେ, ଏଠି ପୁରା 38ଟି ମେଢ଼ ଗୋଟିଏ ଜାଗାରେ କରାଯାଇଛି। 38ଟି ମେଢ଼ ଯେହେତୁ ଗୋଟିଏ ଜାଗାରେ କରାଯାଇଛି, ତେଣୁ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସମାଗମ ଟିକେ ଅଧିକ ରହିବ। ଆପଣ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ମୂର୍ତ୍ତି ହେଉଛି ଗୋଟେ ସ୍ୱତନ୍ତ୍ର, ଇଏ ହେଉଛି ପାସ୍ତାରେ ଯେଉଁ ପାସ୍ତା ପିଲାମାନେ ଖାଆନ୍ତି, ସେ ପାସ୍ତାରେ ଏ ମୂର୍ତ୍ତି ତିଆରି କରାଯାଇଛି। ବାଲେଶ୍ୱର ବିଶେଷତ୍ୱ ହେଉଛି ବିଭିନ୍ନ ସାମଗ୍ରୀରେ ଇଏ ମୂର୍ତ୍ତି ଗୁଡ଼ିକ ତିଆରି କରାଯାଇଥାଏ, କେବଳ ଗୋଟିଏ ଜାଗା ନୁହେଁ। ମୁଁ ଆପଣଙ୍କୁ ଆଉ ଦୁଇ ତିନି ପେଣ୍ଡାଲ ମଧ୍ୟ ଏକା ସାଙ୍ଗରେ ଦେଖାଇବି, କଥା ହେବା ପାଇଁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ ମୂର୍ତ୍ତିର ବିଶେଷତ୍ୱ କ'ଣ ରହିଛି ଏ ବର୍ଷ? ମୂର୍ତ୍ତିଟା ଆମର ୱାଟର ଫ୍ରେଣ୍ଡଲି, ଯେହେତୁ ପାସ୍ତାରେ ହେଇଛି, ପାଣିରେ ପଡ଼ିଲେ ପାଣି କୌଣସି କ୍ଷତିପତି ହେବନି, ପାଣିର ଜଳ ଯିବ ବି ଠିକ୍ଠାକ୍ ରହିବ, ସେଥିପାଇଁ ଆମେ ୱାଟର ଫ୍ରେଣ୍ଡଲି ଆମେ ସବୁବେଳେ ମୂର୍ତ୍ତି କରୁ। କେତେ ବର୍ଷ ଇଏ କ୍ଲବ ଚାଲିଲାଣି ଆଉ କେତେ ବର୍ଷ ହେଲା ଏଇ ପୂଜା? 13 ବର୍ଷ ହେଲାଣି କ୍ଲବ ଚାଲିଲାଣି। 13 ବର୍ଷ ହେଲାଣି ପ୍ରଭୁ ଗଜାନନଙ୍କର ପୂଜା ଚାଲିଛି। ଏବଂ ତାପରେ ଆପଣ ଦେଖନ୍ତୁ ଆଉ ଗୋଟିଏ ମେଢ଼ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଦେଖିଲେ ପାସ୍ତାରେ ମେଢ଼। ଆଉ ଗୋଟିଏ ମେଢ଼ ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ଆରମ୍ଭ ଶେଷ ହେଇଗଲାଣି ମେଢ଼, ଏବେ ବାବା ଗଜାନନଙ୍କର ପୂଜା ହେବ। ଆପଣ ଦେଖନ୍ତୁ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏ ମୂର୍ତ୍ତିରେ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ରତା ହେଉଛି ଏଥିରେ ସ୍ୱତନ୍ତ୍ର ଯେଉଁ ମହମବତୀ ଭଳି ଯେଉଁ କାଠି ଗୁଡ଼ିକ ରହିଛି ସେଇଥିରେ ତିଆରି ହେଇଛି, ବାବାଙ୍କର ମୂର୍ତ୍ତି ତିଆରି ହେଇଛି। ଏବଂ ଶେଷ ସ୍ପର୍ଶ କାରିଗରମାନେ ଦେଉଛନ୍ତି, ଆଉ କିଛି ସମୟ ପରେ ଏଇଠି ପୂଜା ହେବ। ଆପଣ ଦେଖନ୍ତୁ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପୁରା ଓଟି ରୋଡ଼ର ଚିତ୍ର, ବର୍ତ୍ତମାନ ଯେଉଁ ସେଣ୍ଟ କନଭେଣ୍ଟ ସ୍କୁଲର ଛକର ଚିତ୍ର। ଏ ଛକରେ ମୋଟ 38ଟି ମେଢ଼ ରହିଛି।